कखारु ଶାଗ ମୋର ଭାରି ପ୍ରିୟ। ଆଜି ଆମ ଘରକୁ ମୋ ଝିଅର ସାଙ୍ଗ ଆସିଥିଲା। ଆସିଲା ବେଳକୁ 2 ବିଡ଼ା କଖାରୁ ପତ୍ର ଆଣିଥିଲା, ଡଙ୍କ ନୁହେଁ। ଆଜି ଶାଗ ଆଣି ତ ସେ ନିଜେ ଶାଗକୁ ବାଛି ପକାଇଲା। ତାପରେ ମୁଁ ତାକୁ ଟିକେ ମନ୍ଥିଦେଲି। ଶାଗଟା ମୁଁ କ'ଣ ବି ମନ୍ଥିଲି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ସାରୁ ଟିକେ କଖାରୁ ଟିକେ କୁଚକୁଚ କରି କାଟିଦେଲି, ବାଇଗଣ ଟିକେ କାଟିଦେଲି। କଡ଼େଇରେ ଟିକେ ପାଣି ଦେଇ ସାରୁ କଖାରୁ ବାଇଗଣ ଟିକେ ସିଝେଇଦେଲି। ଧୋଇଦେଲି ଶାଗକୁ, କୁଚକୁଚ କରି କାଟି ଦେଇକି କଖାରୁ ସାରୁ ବାଇଗଣ ପରେ ଶାଗକୁ ଦେଇଦେଲି। ତାପରେ ବିରି ଟିକେ ଭାଜିଦେଲି। ବିରି ଭାଜିକି ତାକୁ ଟିକେ ଚୁନା କରିଦେଲି। ଚୁନା ସାରିକି ତା ଏପଟ ସେପଟ କରିକି ଭାଜି ଦେଇକି ଚୁନାକୁ ତା ଦେହରେ ଦେଇଦେଲି। ତାପରେ କଞ୍ଚାଲଙ୍କା ରସୁଣ ଟିକେ ଛେଚିଦେଲି। ଛେଚି ଦେଇକି ଶାଗ ଉପରେ ଦେଇଦେଲି। ଶାଗକୁ ଟିକେ ଭଲସେ ଭାଜିଦେଲି। ତାପରେ ନୂଆ ଚାଉଳର ପେଜ ଟିକେ ଦେଇକି ଶାଗକୁ ଭଲକିନି ଟିକେ ଘାଣ୍ଟି ଦେଲି। ଶାଗକୁ ଘାଣ୍ଟି ସାରିଲା ପରେ ରେଡ଼ି ହୋଇଗଲା ଆମର ଚୁନା ପକା ଶାଗ। ଆପଣମାନେ ଦେଖନ୍ତୁ ଶାଗଟା କେମିତି ଲାଗୁଛି। आंटी चूना पका साग पूरा बेस्ट है।